ଭାଇଟି କିଛି ବୁଝିପାରେନି। ମୁଁ ଯାହା ବି କିଛି କହୁଛି ସେ କିଛି ବୁଝିପାରନ୍ତିନି, ତଥାପି ହସ ଖୁସିରେ ସବୁବେଳେ ଟିକେ ବେଳେ ବେଳେ କିଛି ଲୋକ ସ୍ନେହ ଖୋଜନ୍ତି, ଆଦର ଖୋଜନ୍ତି, ଆଉ ଯଦି ସ୍ନେହ ଆଦର ଟିକେ ମିଳିଯାଏ ସେ ଭାରି ଖୁସି ହୁଅନ୍ତି। ଆଜିକାଲି ଆମେ ମଣିଷକୁ ଗୋଇଠା ମାରି ଦଉଛେ, ଘରେ ବିଲେଇ କୁକୁର ପାଳୁଛେ, କିନ୍ତୁ ବିଲେଇ କୁକୁର କେତେ ବୁଝନ୍ତି ନ ବୁଝନ୍ତି ଆମେ ଜାଣୁନେ। କିନ୍ତୁ ଏ ଭାଇ କିଛି ବୁଝୁନି, ମୁଁ କଣ କହୁଛି କଣ ନାହିଁ କିଛି ବୁଝୁନି, କିନ୍ତୁ ସିଏ ଭାରି ଖୁସି, ହସୁଛି, ଭାରି ଆନନ୍ଦ ଲାଗୁଛି। ଆଉ କିଛି ନ ଜାଣି ପାରିଲେ ନ ବୁଝି ପାରିଲେ ମଧ୍ୟ ପାଗଳାମିର ସହିତ ମଧ୍ୟ ଭାରି ଆନନ୍ଦ, ଭାରି ଖୁସି, ଢାବାରେ ବସି ବୁଲୁଥାଏ, ଖେଳୁଥାଏ, ହସୁଥାଏ, ସମସ୍ତଙ୍କୁ ଦେଖିକି ହସୁଥାଏ। ମୋ ପାଖକୁ ଆସି ବସିଲେ, ସେଥିପାଇଁ ଆମେ ବସିକି ଟିକେ ଭିଡ଼ିଓ କରୁଛୁ। ଆଉ ନିହାତି ଭାବରେ ସମସ୍ତଙ୍କୁ ଟିକେ ଭଲ ପାଇବା ରହିବ କି ଏମିତି କିଛି ଲୋକ ଥାନ୍ତି ଯେଉଁମାନଙ୍କୁ କି ଆମେ ସମୟ ବିତେଇଲେ ଆମକୁ ଟିକେ ଆନନ୍ଦ ମିଳିବ, ଯେତେ ଦୁଃଖରେ ଥାନ୍ତୁ କୋଉଠି ନା କୋଉଠି ଆମକୁ ଟିକେ ଖୁସି ଲାଗିବ ଏମିତି ଟିକେ ଟିକେ ସମୟ ବିତେଇଲେ।